ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦିତାଜ ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଏଇ ୱିଣ୍ଟରରେ ମୋର ସବୁ ଭେଜିଟେବୁଲ୍ ପ୍ଲାଣ୍ଟସରେ କେଉଁ ଲିକ୍ୱିଡ଼ ମୁଁ ୟୁଜ୍ କରୁଛି, ଯାହାଫଳରେ ମୋର ଏଇସବୁ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ପ୍ଲାଣ୍ଟସରେ ଗ୍ରୋଥ୍ ଠିକ୍ଠାକ୍ ହେଉଛି। ଯଦି ଟମାଟୋ ପ୍ଲାଣ୍ଟରେ ଫୁଲ ଆସୁଛି ଆଉ ଟମାଟୋ ଧରୁଛି, କିନ୍ତୁ ଟମାଟୋ ଅଗପଟରୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଥିବ, ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ୟୁଜ୍ କରନ୍ତୁ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଘରେ ବହୁତ ଇଜିଲି ବନେଇ ପାରିବେ। ଏହି ଫର୍ଟିଲାଇଜରକୁ ୟୁଜ୍ କରିବା ଦ୍ୱାରା ଆମ ପ୍ଲାଣ୍ଟସକୁ ହେଲ୍ଦି ଗ୍ରୋ କରିବାରେ ହେଲ୍ପ କରିଥାଏ। ଏହା ଏକ ରିଚ୍ କ୍ୟାଲସିୟମ ଯୁକ୍ତ ଫର୍ଟିଲାଇଜର ଆଉ ଏହି ଫର୍ଟିଲାଇଜରକୁ ସବୁ ଭେଜିଟେବୁଲ୍ସ ପ୍ଲାଣ୍ଟରେ ୟୁଜ୍ କରିପାରିବେ ଆଉ ସବୁ ପରମାନେଣ୍ଟ ଫ୍ରୁଟ୍ସ ପ୍ଲାଣ୍ଟରେ ବି ୟୁଜ୍ କରିପାରିବେ। ଏହି ଫର୍ଟିଲାଇଜରକୁ ରେଡ଼ି କରିବା ପାଇଁ 10 ଟୁ 15 ଡେଜ୍ ଲାଗିଥାଏ। ଏହାକୁ ଥରେ ବନେଇକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ, ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ବନେଇବି। ତା ଦେହରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ କିଛି ଏଗ୍ ସେଲ୍ ନେଇଛି, ଯେଉଁଟାକି ଆମମାନଙ୍କୁ କିଚେନରେ ଇଜିଲି ମିଳିଯିବ। ଆଉ ହ୍ୱାଇଟ୍ ଭିନେଗାର ନେଇଛି, ଯେଉଁଟାକି ଆମମାନଙ୍କୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ। ଏଇ ଏଗ୍ ସେଲ୍ ଆଉ ହ୍ୱାଇଟ୍ ଭିନେଗାରକୁ ନେଇକି ହିଁ ମୁଁ କ୍ୟାଲସିୟମ୍ ରିଚ୍ ଯୁକ୍ତ ଫର୍ଟିଲାଇଜର ମୁଁ ଆଜି ରେଡ଼ି କରିବି। ଏଇ ଏଗ୍ ସେଲ୍କୁ ୟୁଜ୍ କରିବା ପୂର୍ବରୁ ତାକୁ ଭଲସେ ଧୋଇକି ଶୁଖେଇ ନେବେ। ଯେହେତୁ ଏଇ ଫର୍ଟିଲାଇଜରକୁ ଆମେ ବନେଇକି ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ କରୁଛେ, ତ ଏଗ୍ ସେଲ୍କୁ ଭଲସେ ଧୋଇକି ଡ୍ରାଏ କରିକି ଯଦି ଏହାକୁ ୟୁଜ୍ କରୁଛେ, ତାହେଲେ ଏହା ଲଙ୍ଗ୍ ଟାଇମ୍ ଯାକେ ଆମେ ଷ୍ଟୋର୍ କରି ରଖିପାରିବା କି କୌଣସି ଖରାପ ହେବ ନାହିଁ କି ଏଥିରୁ କି କୌଣସି ପ୍ରକାର ସ୍ମେଲ୍ ହେବ ନାହିଁ। ଚାଲନ୍ତୁ, ଏ ଫର୍ଟିଲାଇଜରକୁ ଏବେ ବନେଇବା। ମୁଁ ଏଇଠି ସବୁକୁ ଭଲସେ ଧୋଇକି ଶୁଖେଇ ନେଇଛି। ମୁଁ ସବୁବେଳେ ଏଇ ଫର୍ଟିଲାଇଜରକୁ ଥରେ ବନେଇକି ପୁରା ବର୍ଷ ସାରା ଷ୍ଟୋର୍ କରିକି ରଖିଥାଏ। ଏଇ ଫର୍ଟିଲାଇଜରଟି ମୋର ଖରାପ ନ ହେବା ପାଇଁ ଶୁଖି ସାରିଲା ପରେ ଏହାକୁ ଟିକେ ଫ୍ରାଏ ବି କରି ନେଇଥାଏ, ଏଥିରୁ ଯେମିତି କୌଣସି ପ୍ରକାର ସ୍ମେଲ୍ ନ ଆସେ। ଫାଷ୍ଟ ଗୋଟେ ପ୍ୟାନ୍ ନେଇଯିବେ। ସେଥିରେ ସବୁ ଏଗ୍ ସେଲ୍କୁ କ୍ରସ୍ କରିକି ଟିକେ ଫ୍ରାଏ କରିନେବେ। ସେମିତିରେ ତ ଏଗ୍ ସେଲ୍କୁ ଆମେମାନେ ଆମର କମ୍ପୋଷ୍ଟ ବିନ୍ରେ ବି ଆଡ଼୍ କରିଥାଉ, ନଚେତ୍ ତାକୁ କ୍ରସ୍ କରିକି ପ୍ଲାଣ୍ଟସରେ ୟୁଜ୍ ବି କରିଥାଉ। ଯଦି ଏଇପରିକା ଲିକ୍ୱିଡ଼ ଫର୍ଟିଲାଇଜର ବନେଇକି ତାହେଲେ ୟୁଜ୍ କରୁଛେ, ତାହେଲେ ଏହା ଆମ ପ୍ଲାଣ୍ଟକୁ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ। ଯଦି ଆମେ ଏହାକୁ ପାଉଡ଼ର ଫର୍ମରେ ଦେଉଛେ, ତାହେଲେ ଆମମାନଙ୍କୁ 5 ଟୁ 6 ମନ୍ଥ ଲାଗିଥାଏ ରେଜଲ୍ଟ ମିଳିବା ପାଇଁ। ଯଦି ଏହାକୁ ଏଇପରିକା ଲିକ୍ୱିଡ଼ ବନେଇକି ଦେଉଛେ, ତାହେଲେ ଆମକୁ 10 ଟୁ 15 ଡେଜ୍ରେ ହିଁ ରେଜଲ୍ଟ ମିଳିଯାଇଥାଏ। ଏଇ ଫର୍ଟିଲାଇଜରକୁ କାଚର ଜାର୍ ହେଲା କି ପ୍ଲାଷ୍ଟିକ୍ ବଟଲ୍ ହେଲା, ନଚେତ୍ ସେରାମିକ୍ର ଜାର୍ରେ ଆମେମାନେ ଏଇ ଫର୍ଟିଲାଇଜର ବନେଇ ପାରିବା। ଦେଖନ୍ତୁ, ମୁଁ ଏଇ ଏଗ୍ ସେଲ୍କୁ ଫ୍ରାଏ କରିକି ପୁରା ଥଣ୍ଡା ହେଇଯାଇଛି। ଆକୁ ଭଲସେ ମୁଁ କ୍ରସ୍ କରିନେଇଛି। ମୋ ପାଖରେ ଗୋଟେ କାଚର ଜାର୍ ଥିଲା, ମୁଁ ଏଇଥିରେ ହିଁ ଏଇ ଏଗ୍ ସେଲ୍ ଫର୍ଟିଲାଇଜର ବନେଇବି। ଆପଣମାନଙ୍କ ପାଖରେ ଯଦି ଏଇପରିକା ବଟଲ୍ ଥିବ, ବନେଇବେ, ନଚେତ୍ ପ୍ଲାଷ୍ଟିକ୍ ବଟଲ୍ରେ ବି ଆକୁ ବନେଇ ପାରିବେ। ଏଇ ଏଗ୍ ସେଲ୍ ଯେଉଁ କ୍ରସ୍ କରିଥିଲି, ତାକୁ ଜାର୍ରେ ଭରି ନେବି। ତାପରେ ଭିନେଗାର ଆଡ଼୍ କରିବି। ପୁରା ପାଉଡ଼ର ଡିପ୍ ହେଲା ଯାକେ ମୁଁ ଭିନେଗାର ଆଡ଼୍ କରିବି। ଭିନେଗାରକୁ ଆଡ଼୍ କରିକି 5-10 ମିନିଟ୍ ଛାଡ଼ିଦେବେ, ତାକି ସେଥିରେ କେମିକାଲ ରିଆକ୍ସନ୍ ଷ୍ଟାର୍ଟ ହେଉ। ଆଉ ଦେଖିବେ, ସେଥିରୁ କିଛି ସମୟ ପରେ ବବଲ୍ସ ବାହାରିବ। ସେ ବବଲ୍ସ କମିଯିବା ପରେ ବଟଲକୁ ଏକ କଟନ୍ କପଡ଼ାରେ ତାକୁ କଭର୍ କରିନେବେ। କଭର୍ କରିକି ଏହି ଫର୍ଟିଲାଇଜରକୁ ରେଡ଼ି ହେବା ପାଇଁ 15 ଡେଜ୍ ଲାଗିଥାଏ, ତ 15 ଡେଜ୍ ପାଇଁ ଆପଣମାନେ ତାକୁ ରଖିଦେବେ। 15 ଡେଜ୍ ପରେ ଏହାକୁ ୟୁଜ୍ କରିପାରିବେ। ଯେତେବେଳେ ଏହାକୁ ୟୁଜ୍ କରିବେ, ତା'ର ରେସିଓ ହେଉଛି 1 ଲିଟର ନର୍ମାଲ୍ ୱାଟରରେ ଆପଣ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଏହାକୁ ସବୁ ପ୍ଲାଣ୍ଟସରେ, ଆମ ଭେଜିଟେବୁଲ୍ସ ପ୍ଲାଣ୍ଟସରେ ୟୁଜ୍ କରିପାରିବେ। ଏଇ ଫର୍ଟିଲାଇଜରକୁ ପ୍ରତି 15 ଡେଜ୍ ଗ୍ୟାପ୍ରେ ଆପଣମାନେ ୟୁଜ୍ କରିବେ ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇ ପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଫେର ଦେଖାହେବ ଆଉ ଏକ ନୂଆ